ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସମଗ୍ର ଭାରତବର୍ଷର ସବୁଠୁ ଏକ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଆଉ ଗୋଟିଏ ଅପରାଧିକ ମାନସିକତା ବ୍ୟକ୍ତି। ଆପଣମାନେ ସେ କଥା ଜାଣିଛନ୍ତି କି ଗତ କିଛି ଦିନ ତଳେ ରାଜନଗର ବ୍ଲକରେ ଉଜ୍ଜ୍ୱଳାକୁ ନେଇକି ମହାଦୁର୍ନୀତି ହୋଇଛି। ସେ ମହାଦୁର୍ନୀତିର ଚେର ମଧ୍ୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଲମ୍ବି ଯାଇଛି। ରାଜନଗର ବ୍ଲକରେ ଆପଣମାନେ ସମସ୍ତେ ଜାଣିଛନ୍ତି କି କିପରି ଭାବରେ ଉଜ୍ଜ୍ୱଳାରେ ଭୂତ ହିତାଧିକାରୀମାନେ ଚୟନ ହୋଇଛନ୍ତି, ଯେଉଁମାନେ କି ସମାଜରେ ବିଲକୁଲ ନାହାନ୍ତି, କିନ୍ତୁ ସେଥିରେ ଉଜ୍ଜ୍ୱଳା ଯୋଜନାରେ ତାଙ୍କୁ ସୁବିଧା ଦିଆଯାଇଛି। ଏବଂ ତା ସହିତ ବି ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ନାଁରେ ସେମାନେ ଜାଣିନାହାନ୍ତି, କିନ୍ତୁ ଉଜ୍ଜ୍ୱଳା ଯୋଜନାରେ ସେମାନେ ବେନିଫିଟ୍ ପାଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ସେମାନେ ବେନିଫିଟ୍ ପାଇନାହାନ୍ତି। ଏହି ଆଧାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରକାରର ନିର୍ବାଚନୀ ଚାନ୍ଦା ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଆପଣମାନେ ବି ଜାଣିଛନ୍ତି ବିଜେପୁର ନିର୍ବାଚନ ସମୟରେ ପେଟ୍ରୋଲ ଟାଙ୍କିରୁ କିପରି ଭାବରେ 40 ଲକ୍ଷ ଟଙ୍କା ବାହାରିଥିଲା, 46 ଲକ୍ଷ ଟଙ୍କା ବାହାରିଥିଲା। ଏବଂ ଏ ସବୁ କଥାରୁ ପ୍ରମାଣିତ କରୁଛି କି ତାଙ୍କ ବିଭାଗରୁ ଟଙ୍କା ବାହାର କରିକି କିପରି ନିର୍ବାଚନ ଖର୍ଚ୍ଚ କରିବେ ସେଥିପାଇଁ ତାଙ୍କର ଉଦ୍ୟମ ରହିଛି। ଏହା ପ୍ରମାଣିତ କରୁଛି କି ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସମଗ୍ର ଭାରତବର୍ଷର ଏକ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଏବଂ ତା ସହିତ ଗୋଟିଏ ଅପରାଧିକ ମାନସିକ ବ୍ୟକ୍ତି।